ଏହାର ମାସକ ପରେ ମଦନା ଗୁରୁବାରୀକୁ ତୁଳାକନ୍ୟା କରି ତାଙ୍କ ଗାଁଠାରୁ 4 କୋଶ ଦୂର ତଣ୍ଡକଡ଼ା ଗାଁରୁ ଟେକି ଆଣିଲା। ଆଜି ଏ ନିସ୍ତବ୍ଧ ରାତିରେ ସେଇ ଛାପଛାପକିଆ ସଜନା ଗଛ ଛାଇରେ ମଦନା ମନରେ ଅତୀତର ସେଇ ପୁରୁଣା କାହାଣୀ ଗୁଡ଼ାକ ଫଣା ଟେକି ହୋଇ ଛିଡ଼ା ହେଲା। ତା ମନର ଶୋଇଲା ସାପଗୁଡ଼ାକ ଆଜି ଯେମିତି ବିସ୍ମୃତିର ଅତଳ ଗହ୍ୱରରୁ ବାହାରି ଆସି ଖୋଲା ଆଲୁଅରେ ବୁଲିବାକୁ ଇଚ୍ଛା କରୁଥିଲା। ଭାବୁ ଭାବୁ ମଦନାକୁ କେତେବେଳେ ଛାଇନିଦ ଲାଗିଯାଇଛି। ଏହା ଭିତରେ ରନ୍ଧାବଢ଼ା ସାରି ଗୁରୁବାରୀଟା ଯେ କେତେବେଳେ ଆସି ତା ପାଖରେ ଢୁଳେଇ ପଡ଼ିଛି ତାର ନଜର ନାହିଁ। ରାତି ଅଧରେ ହଠାତ୍ ଚାହୁଁକିନା ମଦନାର ନିଦ ଭାଙ୍ଗିଯିବାରୁ ସେ ଦେଖିଲା ଦୂରରେ ଧୋବ ଲୁଗା ପିନ୍ଧି ମଣିଷ ପରି ଗୋଟେ କ'ଣ ଚଳନ୍ତା ମୂର୍ତ୍ତି ତା ଆଡ଼କୁ ଏକ ଦୃଷ୍ଟିରେ ଚାହିଁ ଠିଆ ହୋଇ ରହିଛି। ମଦନା ତା ଛାତି ଉପରୁ ଗୁରୁବାରୀର ହାତଟା ତଳକୁ ଫୋପାଡ଼ି ଦେଇ ଆଖି ମଳି ମଳି ଉଠି ଛିଡ଼ା ହେଲା। ଦେଖିଲା ଆକାଶରେ ସଫା ଜହ୍ନଟା ସିମିତି ଧୋବ କଟକଟ ଦେଉଛି, ଆଉ ସେଇ ଛାଇଟା ପାଚିରି ତଳେ ତଳେ କ୍ରମେ ଦୂରକୁ ଦୂରକୁ ଘୁଞ୍ଚି ଯାଉଛି। ମଦନା ଡାକିଲା, କିଏ? କାହାର କୌଣସି ଉତ୍ତର ନାହିଁ। ଯେଉଁଠି ପାଚେରିଟା ମଝିରୁ 2 ଫାଙ୍କ ହେଇ ଭାଙ୍ଗିଯାଇଛି ସେଠି କୌଣସି ଛାଇ ଛାଇଆ ଅନ୍ଧାର ନାହିଁ। ଜହ୍ନ ଆଲୁଅରେ ସବୁ ଜିନିଷ ସେଠାରେ ଅରୁଆ ଚାଉଳ ପରି ବାରି ହେଇ ଦିଶୁଛି। ସେଇ ଛାଇଟା ସେଠାରେ ପହଞ୍ଚିବା ମାତ୍ରକେ ମଦନା ଦେଖିପାରିଲା ସେ ଆଉ କେହି ନୁହେଁ, ଅମିନା। ଅମିନାର ବଡ଼ ବଡ଼ ଆଖି ଦିଟାରେ ଛାଇ ଆଉ ଆଲୁଅର ଜୁଆର ପରି ମନେ ହେଉଥିଲା। ସତେ ଯେମିତି ସେଥିରେ ଜମି ରହିଛି ଖାଲି କ୍ଳାନ୍ତି ଆଉ କ୍ଳାନ୍ତି। ମଦନା ଡାକିଲା, ଅମିନା। ଛାଇଟା ସେଇ ଭଙ୍ଗା ପାଚିରି ସନ୍ଧିରେ ଗଳି ଦିଲିର ଖାଁ ଅଗଣା ଭିତରକୁ ପଶିଗଲା। ମଦନା ଫେରି ଆସିଲା। ସେ ରାତିରେ ତାକୁ ଆଉ ନିଦ ହେଲା ନାହିଁ। ତା ମନରେ ଭାରି ଭୟ ହେଲା। ଅମିନାର ଉଦ୍ଦେଶ୍ୟ କ'ଣ ସେ ଜମା ବୁଝିପାରିଲା ନାହିଁ। ଅମିନାର ବଡ଼ ବଡ଼ ଆଖି ଦିଟା ତାକୁ ପ୍ରତି ମୁହୂର୍ତ୍ତରେ ଶିକାରୀ ପରି ଗୋଡ଼ାଇ ଧରିବାକୁ ଚେଷ୍ଟା କଲା। ଗୁରୁବାରୀ ଡରିବ ବୋଲି ସେ ତାକୁ କୌଣସି କଥା ଫିଟାଇ କରି କହିଲା ନାହିଁ। ମଦନାର ମନେ ପଡ଼ିଲା ଅମିନା ତାକୁ ସକାଳେ ଧମକ ଦେଇଥିଲା, ଦୁହିଁଙ୍କର ଖୁନ୍ ନିକାଲି ଦେବି। ତେବେ କ'ଣ ଅମିନା ଏତେ ରାତିରେ ତାକୁ ଆଉ ଗୁରୁବାରୀକୁ ଖୁନ୍ କରିବାକୁ ଆସିଥିଲା? କିନ୍ତୁ ଅମିନାର ଆଖି ଦୁଇଟା ତା ଆଶଙ୍କା ବିରୁଦ୍ଧରେ ପ୍ରତିବାଦ ଜଣାଇଲେ। ଖୁନ୍ କରିବାକୁ ଆସିଥିଲେ ସେ ଏମିତି ଭାବରେ ତା ଆଡ଼କୁ ଚାହିଁ ରହିଥାନ୍ତା କାହିଁକି? ସେଇ କଳା ରାତିର ସମସ୍ତ ରହସ୍ୟ, ସମସ୍ତ ଗଭୀରତା ଯେମିତି ତା ଆଖି ଭିତରେ ଲୁଚି ରହିଥିଲା। ମଦନାର ମନେ ପଡ଼ିଲା ଶାଶୁଘରକୁ ଯିବା ପୂର୍ବ ମୁହୂର୍ତ୍ତରେ ଅମିନା ଠିକ୍ ତାକୁ ଇମିତି ଭାବରେ ଥରେ ଚାହିଁଥିଲା। ତାପରେ ସେ ଭାବିଲା, କାଇଁ ଅମିନା ହାତରେ ଛୁରୀ ଫୁରି କିଛି ତ ନଥିଲା। ମଦନା ଭାବି ଭାବି କିଛି ଥଳକୂଳ ପାଇଲା ନାହିଁ। ଏହାର କିଛି ଦିନ ପରେ ଅମିନା ଦିନେ ବେହୋସ ହୋଇ ତଳେ ପଡ଼ିଗଲା। ବେହୋସ ହୋଇ ସେ ଖାଲି ଅନବରତ ପ୍ରଳାପ କରିବାକୁ ଲାଗିଲା। ତା ସ୍ୱାମୀ ଆଉ ଗୁରୁବାରୀ ବିରୁଦ୍ଧରେ ସେ କେବଳ ପ୍ରଳାପର ବିଷ ବାନ୍ତି କରିବାକୁ ଲାଗିଲା। ଗୁରୁବାରୀକୁ ଯେ ସେ ଖୁନ୍ କରିବାକୁ ଚାହେଁ ଆଉ ତା ସ୍ୱାମୀକୁ ଜାହାନ୍ନାମକୁ ପଠାଇବାକୁ ଚାହେଁ, କେବଳ ଦିନ ତମାମ ସେ ଏହିଭଳି ଗର୍ଜନ କରିବାକୁ ଲାଗିଲା। ବହୁତ କବିରାଜ ଆସିଲେ, ହକିମ ଆସିଲେ, ମାତ୍ର ଅମିନାର ଚେତା ହେଲା ନାହିଁ। ସେ ନିଜର ଦିହ ମୁଣ୍ଡକୁ ନଖରେ ଆମ୍ପୁଡ଼ି ପକାଇଲା। ନିଜ ବାହାଟାକୁ ନିଜେ କାମୁଡ଼ି କାମୁଡ଼ି ଛିଣ୍ଡାଇ ପକାଇଲା। ଗୁରୁବାରୀ ଆଉ ତା ସ୍ୱାମୀକୁ ଅନର୍ଥକ ଗାଳି ଗୁଲଜ ଦେଇ ତା ମନ ଟିକିଏ ଥଣ୍ଡା ହେବାରୁ ସେ ସେମାନଙ୍କୁ ଛାଡ଼ି ମଦନାକୁ ଆକ୍ରମଣ କଲା। ମଦନା ଯେ ସବୁ ଅନର୍ଥର ମୂଳ, ମଦନା ଯେ ତାକୁ ଖୁନ୍ କରୁଛି, ଏହିଭଳି ଭାବରେ ସେ ପାଟି କରି ବକିବାକୁ ଲାଗିଲା। ରାତିରେ ତା ଛାତି ଭିତରେ କଫ ଜମିଯାଇ ଘଡ଼ ଘଡ଼ ଶବ୍ଦ ଶୁଣାଗଲା। କବିରାଜ ନାଡ଼ି ଦେଖି କହିଲେ ନିମୋନିଆ ହୋଇଗଲାଣି। ଅମିନା ସେହିପରି ଭାବରେ ବେହୋସ ହୋଇ ଇଆଡ଼ୁ ସିଆଡ଼ୁ ବକି ଚାଲୁଥାଏ। ତହିଁ ଆରଦିନ ସକାଳୁ କଫ ଜମି ତାର କଣ୍ଠ ରୁଦ୍ଧ ହୋଇ ଆସିଲା। ସକାଳେ ଅମିନା ମରିଗଲାଣି ଶୁଣି ଗୁରୁବାରୀ ଖୁସି ହୋଇ ମଦନାକୁ କହିଲା, ମଲା ନାହିଁ ଯେ ମୋର କାରଗଲା। ମଦନା କିନ୍ତୁ ତା କଥାରେ କୌଣସି ଉତ୍ସାହ ଦେଖାଇଲା ନାହିଁ। ସେ ଅନ୍ୟମନସ୍କ ଭାବରେ କେବଳ କହିଲା, ଆହା, ବିଚାରୀ ବଡ଼ କଲବଲ ହୋଇ ମଲା। ଅମିନାର ମୃତଦେହକୁ ପଶ୍ଚିମ ଦିଗକୁ ମୁହଁ ବୁଲାଇ ଶୁଆଇ ଦିଆଗଲା। ତାପରେ ତାକୁ ୱାଜ ବା ସ୍ନାନ କରାଇ ନମାଜ ପଢ଼ି ତାବୁତରେ ଶୁଆଇ କବର ଭୂଇଁକୁ ନିଆଗଲା। ଅମିନାର ମୃତ ଆତ୍ମାର ସଦ୍ଗତି ପାଇଁ ମୌଲବୀ ସାହେବ ମସଜିଦ ସାମ୍ନାରେ ଜେନାଜା ପଢ଼ିଲେ। ସୁବହାନକା ଆଲାମ ହୁମା ବହା ମଜ୍ଜିକା ୱାଜଲା ସନାଉକା ୱାତ ବାରାହକ ସମୁକା ୱାତାଆଲା ଯଦୁକା ୱାଲା ଇଲାହା ଗରେକା। ମଡ଼ା ବୁହାଳିମାନେ ରାସ୍ତାଘାଟ କମ୍ପାଇ ତାବୁତ କାନ୍ଧେଇ ପାଟି କରି ଚାଲିଲେ, କାନା ଆଲାଲ ଖୟାର। କବର ଭୂଇଁରେ ବେଲଦାରମାନେ ଗାଡ଼ ଖୋଳିଦେଲେ। ଶବ ସଂସ୍କାର ପରେ ଅମିନାର ମୃତଦେହକୁ ସେଇ ଗାଡ଼ ଭିତରେ ଶୁଆଇ ଦେଇ ଶେଷଥର ସକାଶେ ମନ୍ତ୍ର ପଢ଼ା ହେଲା। ବିସ୍ମିଲ୍ଲାହି ମଜରିହା ୱ ମୁରସାହା ଇନାବରୀ ରଗଫୁର ରହିମ।
ତାପରେ ମାଟିର ଅନନ୍ତ ଗର୍ଭରେ ଅମିନାର କ୍ଷୁଦ୍ର ମାଟିର ଦେହ କୁଆଡ଼େ ଲୁଚିଗଲା। ଏହାର କିଛି ଦିନ ପରେ ମଦନା ଅଯାଚିତ ଭାବରେ ଯାଇ ବୁଢ଼ା ଦିଲିର ଖାଁ ନିକଟରେ ଦିନେ ଅନୁରୋଧ କଲା, ଅମିନାର ମୃତଦେହ ଉପରେ ଗୋଟିଏ କବର ତୋଳି ଦେବାକୁ ହେବ। ସେ ନିଜେ ପଥର ସୁଆଁସ କରି ଚୂନ ପଲସ୍ତରା ଦେଇ କବର ତିଆରି କରିଦେବ। ସେଥିସକାଶେ ସେ ଗୋଟିଏ ସୁଦ୍ଧା ପଇସା ମଜୁରୀ ନେବ ନାହିଁ। ବୁଢ଼ା ଦିଲିର ଖାଁ ବିଡ଼ି ତିଆରି କରୁ କରୁ ଗମ୍ଭୀର ହୋଇ ସବୁ କଥା ଶୁଣିଲା। ତାପରେ କହିଲା, ତୋର ଯାହା ଇଚ୍ଛା କର, ଖୋଦାଙ୍କ ଯାହା ବରାଦ, ମୁଁ ଆଉ କାହାକୁ କିଛି ମନା କରିବି ନାହିଁ। ତା ପରଦିନଠାରୁ କବର ଭୂଇଁରେ ମଦନା ଅମିନାର ମୃତଦେହ ଉପରେ ଗୋଟାଏ ବଡ଼ କବର ତିଆରି କରୁଥିବାର ଦେଖାଗଲା। ରୋଜ ସଞ୍ଜବୁଡ଼େ ସବୁ ପଥୁରିଆ କାମ ସାରି ଘରକୁ ଫେରି ଆସିବା ପରେ ସେ ପଥର ଉପରେ ପଥର ଜମାଇ ଏକ ସୁନ୍ଦର କବର ତିଆରି କଲା। ରାତିରେ ରଣି ଫୁଲ ପରି ଜହ୍ନ ପଡ଼ି ଶ୍ୟାମଳ ମଶାଣି ଦିହରେ ରୂପାର ପିଠଉ ଢାଳି ଦେଲା ବେଳେ ମଦନା ଅମିନାର କବର ଉପରେ ବସି ତାର ଅତୀତର ପୋଡ଼ା ଶ୍ମଶାନଟା ଆଡ଼କୁ ଚାହେଁ। ତାର ମନେ ପଡ଼େ, ପିଲାଦିନେ ଥରେ ତାଙ୍କ ଗାଁର ଜଣେ ମଲା ଲୋକର କବର ଦେଖି ଅମିନା ତାକୁ କହିଥିଲା, ମୁଁ ମରିଗଲେ ତୁ ମୋ ଉପରେ ଏମିତି ଗୋଟାଏ କବର ତିଆରି କରିଦେବୁ ନା? ଦୂରରୁ ଅମିନାର ପିଲାଳିଆ ମୁଲାୟମ ହସ ପରି ଜହ୍ନ ଆଲୁଅ ଭାସି ଆସି ସେଇ କବର ଭୂଇଁର ଅସୁମାରୀ ଘାସଗଛ ଗହଳରେ ଢେଉ ପରି ନହଡ଼ା ମାରି ଲୋଟି ଚାଲିଥାଏ। ଗଳ୍ପଟି ଏଠାରେ ସମାପ୍ତ ହୋଇଛି। ଆଶା କରୁଛି ଗଳ୍ପଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ତାହେଲେ ଆପଣମାନେ ଏମିତି ଆହୁରି ଅନେକ ଗଳ୍ପ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଛି ତାହେଲେ ତାକୁ ଗୋଟିଏ କମେଣ୍ଟ କରି ଲାଇକ୍ ସେୟାର ମଧ୍ୟ କରିବେ। ପୁଣି ଆମେ ଶୁଣିବା ଆଉ ଗୋଟିଏ ସୁନ୍ଦର ଗଳ୍ପ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ଜୟ ଜଗନ୍ନାଥ।